କଟକ ଆଉ ଭୁବନେଶ୍ୱର ଲୋକ ତ ବିଜନେସ୍ କରିବାକୁ ଚାହୁଁନାହାନ୍ତି। ଇଣ୍ଡଷ୍ଟ୍ରିର ମେନ୍ ହିରୋ ହେଉଛି ମେସିନ୍। ଯଦି ଆମଠୁ ଜଣେ ମେସିନ୍ ନେଲେ, ସେ ସେତିକି ଭରସା ନ କରିବେ, ସେ 2 କୋଟି ଟଙ୍କା ଲଗେଇବେନି। ଗୋଟେ ଲୋକ ଟଙ୍କା 50,000 ଟଙ୍କା ଲଗେଇକି ଗୋଟେ ବିଜନେସ୍ କରିପାରିବ, କରିପାରିବେ ଓର୍ କରିକି ତାଙ୍କ ପରିବାର ବି ଚଳେଇ ପାରିବେ। ଆଜି ମୁଁ ବିଜନେସ୍ କରିକି ମୁଁ ନିଜେ ଅନୁଭବ କରିଛି, ମାନେ ବିଜନେସ୍ଠୁ ଆଉ ଭଲ ଜିନିଷ କିଛି ନାହିଁ। ଯେଉଁ ବଡ଼ ମେସିନ୍ ସବୁ ଆମେ ଦେଇଛୁ ଆପଣଙ୍କର ଫ୍ଲାଇଆସ୍ ବ୍ରିକ୍ସ, ସେ ଟପିକ୍ କଥା ମୁଁ କହୁଛି। ଏ ମେସିନ୍ ନେଇକି ଏମିତି କୌଣସି ଲୋକ ନାହାନ୍ତି କି ସେ ଇମ୍ପ୍ରୁଭ୍ କରିନାହାନ୍ତି କି ଟେକଅପ୍ ନେଇନାହାନ୍ତି। ପକେଟରେ ଟଙ୍କାଟେ ନଥିଲା ବସ୍ରେ ଯାତ୍ରା କରିବା ପାଇଁ, ହେଲେ ଏବେ ଅନେକ ସଫଳ ଉଦ୍ୟୋଗପତି ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ତ୍ରିଲୋଚନ ସାହୁ। ସାର୍, ନମସ୍କାର। ଆମ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଜୟ ଜଗନ୍ନାଥ। ଆପଣ ତ ଦିଲ୍ଲୀରେ ବହୁତ ସଫଳ ଥିଲେ, କିନ୍ତୁ ହଠାତ୍ ସେଠି କ୍ଷତି ହେଲା ବୋଲି କହୁଛନ୍ତି। ଯେତେବେଳେ ଭୁବନେଶ୍ୱର ଆସିଲେ, ପୁଣି ଚାକିରି ଖୋଜିଥିଲେ, ଚାକିରିରୁ ପୁଣି ବ୍ୟବସାୟ କରିଥିଲେ, ସେଇ ସମୟଟା ଆପଣଙ୍କର କେମିତି ଥିଲା? ଆକ୍ଚୁଆଲି ଦିଲ୍ଲୀରେ ମୁଁ ଯାଇଥିଲି ଏଇଥିପାଇଁ କି ମ୍ୟାଡ଼ାମ୍ ସର୍ଭିସ୍ କରିଥିଲେ ସେଠି। ତାଙ୍କରି ସକାଶେ ମୁଁ ଦିଲ୍ଲୀରେ ଯାଇକି ଗୋଟେ ଛୋଟିଆ ବିଜନେସ୍ ସେଠି ଷ୍ଟାର୍ଟ କଲି, କି ଯେମିତିକି ଗୋଟେ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଷ୍ଟାର୍ଟ କଲି। ତାପରେ ତା ସାଙ୍ଗରେ ମୁଁ ଷ୍ଟାର୍ଟ କଲି ଆପଣଙ୍କର ପ୍ରପର୍ଟି ଲାଇନ୍ ଉପରେ କିଛି କାମ ଆରମ୍ଭ କଲି। ଯେତେବେଳେ ଯେଉଁ ସମୟରେ ଆପଣଙ୍କର ଅଛି ଯେଉଁ ମନିଟାଇଜିଂ ହେଲା, ସେଇ ସମୟରେ ବିଜନେସ୍ ଟିକେ ଡାଉନ୍ ହେଲା। ଡାଉନ୍ ହେଲା ମାନେ ବହୁତ ଭଲ କାମ ଥିଲା ସେଠି। ଏମିତି ନାହିଁ ଯେ ମୁଁ କମ୍ ସେ କମ୍ ଦିନକୁ 4000, 5000 ଏମିତି ଇନକମ୍ ବି କରୁଥିଲି ପର୍ ଡେ। କିନ୍ତୁ ଏମିତି ଡାଉନ୍ ହେଲା, ବିଲକୁଲ ଜିରୋ ହେଇଗଲା। ତାପରେ ମୋ ନିଜ ଘର ବି ସେଠି ଥିଲା। ସେଠି ମୁଁ ପ୍ରପର୍ଟି କିଣିକି ନିଜେ ବିଲ୍ଡିଂ ବଗେରା କରିଥିଲି। ସେଠି ରେଣ୍ଟରେ ବି ଲୋକ ରହୁଥିଲେ। ମାନେ ଏମିତି ସମୟ ଆସିଲା, ସେ ଘର ବି ମୋତେ ବିକ୍ରି କରିବାକୁ ପଡ଼ିଲା, କାହିଁକିନା ଯେଉଁ ସବୁ ଲୋନ୍ ସବୁ ନିଆ ହେଇଥିଲା, ତାକୁ ରିକଭରି ପାଇଁ ଇଏ ହେଲେ, ତାପରେ ସବୁ ଦିଆହେଲା। ତାପରେ ଯେତେବେଳେ ମୁଁ ସେଠି କିଛି ବାଟ ନ ପାରିଲି, ମୁଁ କହିଲି, ନାଇଁ, ଆଉ ମୋ ହୋମ୍ ଟାଉନ୍କୁ ଫେରିଯିବା ଠିକ୍ ରହିବ। ତାପରେ ମୁଁ ବାଧ୍ୟ ହେଇକି ହୋମ୍ ଟାଉନ୍ ଆସିଲି। ଯେତେବେଳେ ହୋମ୍ ଟାଉନ୍କୁ ଆସିଲି, ସେତେବେଳେ ମୁଁ ଦିଲ୍ଲୀରେ କମ୍ ସେ କମ୍ 20-22 ବର୍ଷ ରହି ସାରିଥିଲି। ତାପରେ ଯେତେବେଳେ ଏଠି ଦିଲ୍ଲୀ ଓଡ଼ିଶା ଆସିଲି, ଓଡ଼ିଶାରେ କିଛି ଆଉ ମାନେ କିଛି ଜାଣିପାରିଲିନି ମୁଁ କ'ଣ କଲେ ମୋ ପାଇଁ ଠିକ୍ ହେବ। ତାପରେ ମୁଁ ଯେଉଁଠିକି ବି ଗଲି, ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ପାଇଁ ଗଲି, ସେଠି ମୋ ପାଖରେ କମ୍ ସେ କମ୍ ଚାରି ପାଞ୍ଚ ଜଣ ପିଲା ବି ଥିଲେ ଦିଲ୍ଲୀରେ। ଆଉ ଏଠି ମୁଁ ତ ଜାଣିନି କିଛି। ମୁଁ ଗୋଟେ କ'ଣ କାମ କଲେ ସିନା କିଏ ମୋତେ କ'ଣ ପ୍ରକାର ପିଲା ରହିବେ କି କୌଣସି କାମ ମୁଁ ଆରମ୍ଭ କରିବି, ଏ ବିଷୟରେ ତ ଜାଣିନି ଓଡ଼ିଶା ବିଷୟରେ। ତାପରେ ଗୋଟେ ଛୋଟିଆ ସଂସ୍ଥାରେ ଖୋଜି ଖୋଜି, ବହୁତ ଖୋଜିଲା ପରେ ଗୋଟେ ଛୋଟିଆ ସଂସ୍ଥାରେ କାମ ଆରମ୍ଭ କଲି ଅଛି, ଷ୍ଟାର୍ଟ ଷ୍ଟାର୍ଟ କଲି ସେଠୁ। ମାତ୍ର ସେତେବେଳେ ଆପଣଙ୍କର 2017 କଥା ମୁଁ କହୁଛି। ଆଉ ସେ ସମୟ ସାର୍ ବହୁତ କଷ୍ଟଦାୟକ ଥିଲା। ଆଉ ଏତେ କଷ୍ଟ ଥିଲା, ମାନେ କହିଲେ ବି ମାନେ ସେ କଥା ବହୁତ ଇଏ କଷ୍ଟ ହେବ, କାହିଁକିନା 10,000 ଟଙ୍କାରେ ମୁଁ ଆସିକି ଯେତେବେଳେ ଷ୍ଟାର୍ଟ କଲି କାମ ତାଙ୍କ ପାଖରେ, କଟକରେ ରହୁଥିଲି ସେତେବେଳେ, ବସ୍ରେ ଯିବା ଆସିବା କରୁଥାଏ, ପାଖରେ ପଇସା ବିଲକୁଲ ନଥାଏ। ଏମିତି ସମୟ ଆସିଛି ସାର୍, 30 ଟଙ୍କା ନେଇକି କି 50 ଟଙ୍କା ନେଇକି ଆସିଥିବି ଘରୁ, ଯିବା ଆସିବା ଆଉ ତା ଭିତରେ ଟିଫିନ୍ ଫିଫିନ୍ ଯାହା କରିବା। ଥରେ ଥରେ କ'ଣ ହୁଏ, ବସ୍ ଫେଲ୍ ହେଇଯାଏ, ଅଟୋରେ ଯିବାକୁ ପଡ଼େ। କାରଣ ସେ ଯେଉଁ ଲିମିଟ୍ଟା ଥାଏ 50 ଟଙ୍କା, ସେ 50 ଟଙ୍କା ଭିତରେ ମୋର ଅଧିକା ଆସିବା ପାଇଁକି 25, ଯିବା ପାଇଁକି 25, ଏମିତି ଥିଲା ସେତେବେଳେ। ମୋତେ ଆସିଲା ବେଳକୁ ଯଦି 30 ଟଙ୍କା ଖର୍ଚ୍ଚ ହେଇଗଲା, ମୋ ପାଖରେ ଆଉ 5 ଟଙ୍କା ଲସ୍ କମ୍ ପଡ଼ିଯାଏ। ତେଣୁ ମୁଁ ଏମିତି ବି ସମୟ ଆସିଛି ସାର୍, ସେ ସମୟ କଥା କହୁଛି ଆପଣଙ୍କୁ। ଠିକ୍ ବାଦାମବାଡ଼ିରେ ଓହ୍ଲେଇବି, ମୁଁ ରହୁଥିଲି ଯାଇକି ହାଇକୋର୍ଟରୁ ଆହୁରି ଆଗକୁ ଅଛି। ବାଦାମବାଡ଼ିରୁ ବହୁତ ଥର, ମାନେ ଥରେ ବି ନୁହଁ, ବହୁତ ଥର ମୁଁ ଚାଲି ଚାଲିକି ଯାଇଛି, କାହିଁକିନା ମୋ ପାଖରେ 5 ଟଙ୍କା କମ୍ ଥାଏ ଆଉ କାହାକୁ କହିବି ହୁଏନି, ଆଉ ସେମିତି ଚାଲି ଚାଲିକି ବି ଯାଏ। ସେ ସମୟ ବହୁତ କଷ୍ଟ ଥିଲା। ତା ଯାହା ବି ହଉ, 3 ମାସେ ଯେଉଁ ସଂସ୍ଥାରେ କାମ କରୁଥିଲି, ତାଙ୍କୁ ସେ ବି ଗୋଟେ ମାନେ ସେମିତି ଲୋକ ନଥିଲେ ଯେ ତାଙ୍କ ପାଖରେ ଆପଣ କାମ କଲେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଆସିବ। ବହୁତ ଖରାପ ମାନେ ଥିଲେ। କାରଣ ନା କଷ୍ଟମର ବହୁତ ଲୋକ ଆସୁଥିଲେ, ପଶ୍ଚିମ ଓଡ଼ିଶାରୁ ବହୁତ କଷ୍ଟମର ଆସୁଥିଲେ ତାଙ୍କ ପାଖକୁ, କିନ୍ତୁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଲୋକଙ୍କୁ ଠକିବା। ତେଣୁ ଯେତେବେଳେ ମନରେ ଆସିଲା, ନାହିଁ, ଏ ସଂସ୍ଥାରେ ମୁଁ ଆଉ କାମ କରିପାରିବିନି, କାରଣ ଏତେ ଖରାପ ଲାଗିଲା। ମାନେ ବହୁତ ବୃଦ୍ଧା ଲୋକ ବି ଆସନ୍ତି, ସେମାନେ କାନ୍ଦନ୍ତି ଆସିକି ମୋ ପାଖରେ, "ପୁଅ, କ'ଣ କରିବା? ପଇସା ନେଇଛି, ମେସିନ୍ ଦେଉନି।" ମୁଁ କହିଲି, "ମା, ଏ ମେସିନ୍ ଦେବନି। ଆପଣ କେଉଁ ବାଟରେ ହେଲେ ପଇସା ଆପଣ ନେଇଯାଆନ୍ତୁ, ନହେଲେ ମେସିନ୍ ଦେବନି ଆପଣ।" ବହୁତ ସମୟ ସେମିତି ହେଇଛି। ତାପରେ ଯେତେବେଳେ 3 ମାସେ ମୁଁ ଜବ୍ କଲା ପରେ ମନରେ ଗୋଟେ ଆସିଲା, ନାହିଁ, କାମ ଆଉ କରିବାନି। ଯେତେବେଳେ ଏତେ ଲୋକଟା ଏତେ ନିଚ ସ୍ତରର ହେଇକି ବି ଯେତେବେଳେ ସେ ଏତେ ଇମ୍ପ୍ରୁଭ୍ କରିପାରୁଛି, ଭଲ ଅଫିସ୍ ଗୋଟେ କରିଛି, ଆମେ କାହିଁ ନ କରିବା? ଆମ ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସିଲା, ନାଇଁ, ନିଜେ କରିବା, ଲୋକଙ୍କୁ କିଛି ସହଯୋଗ କରିବା, ସାହାଯ୍ୟ କରିବା। କେହି ଯେମିତି ଆମ ଦ୍ୱାରା କେହି ହଇରାଣ ନ ହେବେ। ଲୋକ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲୋନ୍ର ପଇସା ଆସୁଛି, ସେମାନଙ୍କୁ ସେ ତା ପାଖକୁ ଆସିଲା ପରେ ଲୋକଙ୍କୁ ଠକୁଛି, ସେ ସେମିତି ଯେମିତି ନ କରିବା। ଆମେ ଗୋଟେ ନିଜ କାମରେ ଗୋଟେ ସଚ୍ଚୋଟତା ରଖିବା। ସେ ସେମିତି କରି ଦୁଇଟା ଷ୍ଟାଫ୍ଙ୍କ ସାଙ୍ଗେ କଥା ହେଲି। ସେଠି ଦୁଇ ପିଲା ଥିଲେ। ମୁଁ କହିଲି, କ'ଣ କରିବା? ଏ ତ ଏମିତି ପ୍ରକାର ଲୋକ, ଯଦି ଆପଣଙ୍କୁ ଭଲ ଲାଗୁଛି କରନ୍ତୁ। ନା, ନାଇଁ, ଆମକୁ ବି ଭଲ ଲାଗୁନି, କିନ୍ତୁ ଆମ ପାଇଁ ଅପସନ୍ ନାହିଁ, ସେଥିପାଇଁ ଆମେ ଛାଡ଼ି ପାରୁନୁ। ତେଣୁ ମୁଁ କହିଲି, ତାହେଲେ କରିବା ସଂସ୍ଥା ମିଶିକି। ଯାହା ହଉ, 2018-19ରେ ଆମେ ସଂସ୍ଥା ଷ୍ଟାର୍ଟ କଲୁ। ଆପଣ କୁହନ୍ତି, ଯେତେବେଳେ ବ୍ୟବସାୟ ଆରମ୍ଭ କଲେ, ପ୍ରଥମେ ଜଣଙ୍କ ପାଖରେ ରହିକି ଭୁବନେଶ୍ୱରରେ ସେଠୁ ଶିଖିଥିଲେ ଆଉ ଦୁଇ ଜଣ ବନ୍ଧୁ ଆପଣଙ୍କୁ ସେଇ ସମୟରେ ସହାୟତା କରିଥିଲେ ବ୍ୟବସାୟ କରିବା ପାଇଁ। ତେବେ ଆପଣଙ୍କ ବ୍ୟବସାୟର ମୂଳ ମନ୍ତ୍ର କ'ଣ ଥିଲା? ଏକ ଟେବୁଲ ଥିଲା, ଚେୟାର ଥିଲା, ଏସବୁ ଆପଣ ଯେଉଁ ଦେଖୁଛନ୍ତି, ସୋଫା ପଡ଼ିଛି, ଏସି ପଡ଼ିଛି, ଏତେ ଆୱାର୍ଡ଼ ବି ମିଡ଼ିଆ ଦ୍ୱାରା ମୁଁ ପାଇଛି, ସେସବୁ ଜିନିଷ କିଛି ନଥିଲା। କଷ୍ଟମର ଆସନ୍ତି, ବସନ୍ତି ଏଠି, ମୋତେ କହିବେ, 10 ମିନିଟ୍ ବସିଥିବେ, 5 ମିନିଟ୍ ବସିଥିବେ, ନାଇଁ, ଆପଣ ଦେଇପାରିବେନି ସେ ମେସିନ୍। 5 ଲକ୍ଷ ଟଙ୍କାର ମେସିନ୍ ଆପଣ କେମିତି ଦେବେ? ଆପଣଙ୍କ ପାଇଁ କିଛି ସେଟଅପ୍ ନାହିଁ, କେଉଁ ଭରସାରେ ଆପଣଙ୍କଠୁ ମେସିନ୍ ନେବୁ? ବହୁତ କଥା ଏମିତି ହୁଏ। ତାପରେ ବହୁତ ବି ମୁଁ ବହୁତ କଷ୍ଟମରକୁ ଏମିତି ବି ରିକ୍ୱେଷ୍ଟ ବି କରିଛି। ମୁଁ କହିଲି, ଆଜ୍ଞା, ଆପଣ ପ୍ରଥମ ନିଅନ୍ତୁ, ଆପଣଙ୍କ ରେଫରେନ୍ସରେ ଆମେ କହି ତ ପାରିବା ଆଉ କେଉଁ କଷ୍ଟମରକୁ କି ସାର୍ ନେଇଛନ୍ତି, କି କଟକରେ ଜଣେ ସାର୍ ନେଇଛନ୍ତି, କି ବ୍ରହ୍ମପୁରରେ ଜଣେ ସାର୍ ନେଇଛନ୍ତି। ଆପଣଙ୍କ ରେଫରେନ୍ସ ଦ୍ୱାରା ତ ଆମେ କିଛି କରିପାରିବା। ଯାହା ହଉ, ସେ ଯେଉଁ ପ୍ରଥମ କଷ୍ଟମର ମୋଠୁ ମେସିନ୍, ଆମଠୁ ମେସିନ୍ ନେଇଥିଲେ, ତାଙ୍କୁ ବି ଧନ୍ୟବାଦ। କାହିଁକିନା ଯେତେବେଳେ ପ୍ରଥମ ନେଲେ, ତାଙ୍କ ରେଫରେନ୍ସରେ ଆମେ କାମ ଆରମ୍ଭ କଲୁ। ପିଓରଲି ଇଏ କାମ ହେଉଛି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଆମେ ଆରମ୍ଭ କଲୁ। ଆମ ପାଖରେ ତ ପଇସା ଏତେ ନଥିଲା। ଇନଭେଷ୍ଟମେଣ୍ଟ ଗୋଟେ ବ୍ୟବସାୟ କରିବେ ମାନେ କମ୍ ସେ କମ୍ ଲକ୍ଷେ, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ ସିନା ଆପଣ ବିଜନେସ୍ କରିବେ। ତ କିଛି ନଥିଲା। ତେଣୁ ଯାହା ହଉ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା ଥିଲା, ଯାହା ଯିଏକି ପିଏମ୍ଜିପି, ସେ ଯୋଜନା ମାଧ୍ୟମରେ ଆମେ କାମ ଆରମ୍ଭ କଲୁ। ସେଥିରେ ସାର୍ କାମ କ'ଣ ନା, କଷ୍ଟମର ଗୋଟେ ଚାହୁଁଛନ୍ତି ଗୋଟେ ବିଜନେସ୍ କରିବା ପାଇଁ, 5 ଲକ୍ଷ ହଉ, 10 ଲକ୍ଷ ହଉ, ଏବେ ତ 50 ଲକ୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଲାଣି। ସେ ଲୋନ୍ ମାଧ୍ୟମରେ କ'ଣ, ଆପଣ ଲୋନ୍ ଆପ୍ଲାଏ କଲେ, ଆମେ ଲୋନ୍ ଆପ୍ଲାଏ କଲା ପରେ ଆମଠୁ ସେ କୋଟେସନ୍ ନେଲେ। ଯେତେବେଳେ କୋଟେସନ୍ ନେବେ, ସେ ବ୍ୟାଙ୍କ, ସେ କୋଟେସନ୍ଟା ବ୍ୟାଙ୍କକୁ ଯିବ। ବ୍ୟାଙ୍କ କ'ଣ କରିବ? ପ୍ରଥମ ଆମ କୋଟେସନ୍କୁ ଭେରିଫାଇ କରିକି ଆମକୁ ଭେରିଫାଇ କରନ୍ତି। କଲା ପରେ ସେ ଆମ ପାଖକୁ ଆଗ ପ୍ରଥମ ପଇସା ପଠାନ୍ତି। ସପୋଜ୍ ଗୋଟେ ମେସିନ୍ର ଦାମ 2 ଲକ୍ଷ ଟଙ୍କା, ସେ ଆମ ପାଖକୁ 2 ଲକ୍ଷ ଟଙ୍କା ଆଗ ପଳେଇ ଆସିବ ଆମ ଆକାଉଣ୍ଟକୁ। ଆମକୁ ଗୋଟେ ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଲା। ଆମ ପାଖରେ ପଇସା ନଥିବାକୁ ବ୍ୟାଙ୍କ ଆମକୁ ସପୋର୍ଟ କଲା କି ସେ ଯୋଜନା ମାଧ୍ୟମରେ ଆମେ କିଛି ସପୋର୍ଟ ପାଇଲୁ। ସେ କ'ଣ ହେଲା ନା, ବ୍ୟାଙ୍କ ଆମକୁ ପଇସା ପ୍ରଥମ ଦିଅନ୍ତି, ତାପରେ ଆମେ 15 ଦିନ, ମାସକ ଭିତରେ ଆମେ ମେସିନ୍ କଷ୍ଟମରଙ୍କୁ ନେଇକି ଦେଉ। ତାପରେ ତାଙ୍କୁ ଇନଷ୍ଟଲେସନ୍ କରି କେମିତି ତାଙ୍କୁ ଟ୍ରେନିଂ ଦିଆହେବ, ସବୁ ସେଇ ସବୁ ଜିନିଷ। ଏବେ ବି ଓଡ଼ିଶାରେ ଘରେ ଘରେ କୁହନ୍ତି, ପୁଅ ପାଠ ପଢ଼, ଭଲ ଚାକିରିଟେ କର, ବ୍ୟବସାୟ ଜମା କରନା, କାରଣ ବ୍ୟବସାୟରେ ବହୁତ କ୍ଷତି ରହିଛି, କଷ୍ଟ ରହିଛି, କେତେବେଳେ ଲସ୍ ହେଇଯିବ। କିନ୍ତୁ ଏବେ ଯେଉଁ ଯୁବ ବ୍ୟବସାୟୀ ରହିଛନ୍ତି, ଯୁବ ଉଦ୍ୟୋଗପତି ରହିଛନ୍ତି, ବ୍ୟବସାୟକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସାର୍ ଦେଖନ୍ତୁ, ଏଇ କଥା ବଢ଼ିଆ କଥାଟା କହିଲେ ଆପଣ। ମାନେ କଷ୍ଟମର, ବହୁତ କଷ୍ଟମର ଆସୁଛନ୍ତି ବାହାରୁ, ଆମ କଟକ ଭୁବନେଶ୍ୱର ଛାଡ଼ିକି। କଟକ ଆଉ ଭୁବନେଶ୍ୱର ଲୋକ ତ ବିଜନେସ୍ କରିବାକୁ ଚାହୁଁନାହାନ୍ତି। ତେଣୁ ବାହାରୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ଏଇ କଥା, ଏଇ କୋଶ୍ଚିନ୍ ଆମକୁ କରୁଛନ୍ତି, ସାର୍, ମୁଁ ମେସିନ୍ଟା ନେଇଯିବି, ମୁଁ ର ମେଟେରିଆଲ୍ ପାଇବିନି, କି ମୁଁ ମେସିନ୍ ନେଇକି ସେଲ୍ କରିପାରିବିନି, କି ମୋତେ ହେଉଛି ମୁଁ ନେଇକି ମୋ ବାପା ମୋତେ ମନା କରୁଛି, ନାଇଁ, ତୁ ସେ ବିଜନେସ୍ କରନା। ତେଣୁ ଏ ଜିନିଷ ସାର୍ କୋଶ୍ଚିନ୍ ଆସୁଛି। ସେ କୋଶ୍ଚିନ୍ ଯେତେବେଳେ ଆସୁଛି, ଆମେ ତାଙ୍କୁ ଏଇ କଥା କହୁଛୁ, ଦେଖନ୍ତୁ, ଯେକୌଣସି ବିଜନେସ୍ ବି ଆପଣ କରିବେ, ଯେକୌଣସି ବିଜନେସ୍ କରିବେ, ନିଜେ ତ କଷ୍ଟ କରିବାକୁ ପଡ଼ିବ। ଯେତେବେଳେ ଆମେ ବି ବିଜନେସ୍ ଷ୍ଟାର୍ଟ କରୁଥିଲୁ, ସେତେବେଳେ ଆମ ଘରେ ବି ହେଉଛି କି ଆମ ସାଙ୍ଗସାଥିମାନେ ହସି ମଜାକ ଉଡ଼ଉଥିଲେ, କ'ଣ ତୁ ବିଜନେସ୍ ଆରମ୍ଭ କରିବୁ, କ'ଣ କରିପାରିବୁ? ତେଣୁ ପଡ଼ୋଶୀ ତ କେବେ ଆପଣ ଘର ଲୋକ ବି କେବେ କହିବେନି ଯେ ଆପଣ ଗୋଟେ ଭଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କହିବେ ନାଇଁ କର ବୋଲି। କାରଣ ସେ ଦେଖିବେ, ଯେତେବେଳେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ ହେବ, ଲକ୍ଷେ ଟଙ୍କା ପଛେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ ହେବ, ତାର ଆଉଟପୁଟ୍ ବାହାରିବ ନା ନାହିଁ? ତେଣୁ ବହୁତ ଲୋକ ମନା କରୁଛନ୍ତି। ତାଙ୍କୁ ସେଇ ହିସାବରେ ବୁଝାଯାଉଛି କି ଆପଣ ଯଦି ବଡ଼ ପ୍ରୋଜେକ୍ଟ ନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ରିସ୍କ ଲାଗୁଛି କି ମୁଁ 10 ଲକ୍ଷ ଟଙ୍କା ଲଗେଇକି ବିଜନେସ୍ କରିବିନି, ଆଉ ଲକ୍ଷେ ଟଙ୍କା ଲଗାନ୍ତୁ, ପ୍ରଥମେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆପଣ ଗୋଟେ ଛୋଟିଆ ଉଦାହରଣ ସାର୍ ଦେଉଛି ଆପଣଙ୍କୁ। ସପୋଜ୍ ଗୋଟେ ଅଗରବତୀ ମେସିନ୍ କିଏ ନେବାକୁ ଚାହୁଁଛି, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମେସିନ୍ ତାର ସେଟଅପ୍ ପୁରା ଆସୁଛି, କି 2.5 ଲକ୍ଷ ଟଙ୍କା ସେଟଅପ୍ ଆସୁଛି। ଯଦି 2.5 ଲକ୍ଷ ଟଙ୍କା ଜଣେ ଲଗେଇବାକୁ ଚାହୁଁନି କି ଅଗରବତୀ ମେସିନ୍ ମୁଁ ଲଗେଇବି, 2.5 ଲକ୍ଷ ଟଙ୍କା ଲଗେଇବି, ତାପରେ ବିଜନେସ୍ ଚାଲିବ ନ ଚାଲିବ, ତେଣୁ ଆପଣ 10,000 ଟଙ୍କା ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ ଆଗ। 10,000 ଟଙ୍କା କେମିତି ଷ୍ଟାର୍ଟ କରିବେ ନା, ଯେଉଁମାନଙ୍କ ପାଖରେ ମେସିନ୍ ଅଛି, ସେମାନଙ୍କଠୁ ର ଷ୍ଟିକ୍ ନେଇ ଆସିକି ଆପଣ ପ୍ୟାକିଂ କରି ମାର୍କେଟରେ ସେଲ୍ କରି ଦେଖନ୍ତୁ ଆଗ। ଯଦି ଆପଣଙ୍କର ମାର୍କେଟରେ ଠିକ୍ ଚାଲିଲା, ତାହେଲେ ଆପଣ ମେସିନ୍ ନେଇକି ନିଜେ ଚଲେଇ ପାରିବେ। ତେଣୁ ଏଇ ପ୍ରକାର ତାଙ୍କୁ ବୁଝେଇବାକୁ ପଡ଼ୁଛି ସାର୍। ତାଙ୍କ ବିଶ୍ୱାସ, ଯେତେବେଳେ ଆସିଛନ୍ତି ଏଠିକି, ମାନେ କିଛି ନା କିଛି ପଜିଟିଭ୍ ହେଇକି ଯିବେ। ତେଣୁ ତାଙ୍କୁ ଏ ବିଷୟରେ କୁହାଯାଉଛି। ଚାକିରି କରିଥିଲେ, ତାପରେ ବିଜନେସ୍ ଆସି ଜଲ୍ଦି ସଫଳତା ପାଇଲେ। ଆଜ୍ଞା। ଆପଣ କ'ଣ କହିବେ, ଚାକିରିଟା ଭଲ ନା ବିଜନେସଟା ଭଲ? ସାର୍ ଦେଖନ୍ତୁ, ଚାକିରି ତ ମୁଁ କାହା ପାଇଁ ବି କରିବି, ସେ ଯେତେ ବି ମୁଁ ଇମ୍ପ୍ରୁଭ୍ କରିବି, କମ୍ପାନୀ ପାଇଁ ଇମ୍ପ୍ରୁଭ୍ ହେବ କି ସେ ଓନର୍ ପାଇଁ ଇମ୍ପ୍ରୁଭ୍ ହେବ। ଆଜି ମୁଁ ବିଜନେସ୍ କରିକି ମୁଁ ନିଜେ ଅନୁଭବ କରିଛି, ମାନେ ବିଜନେସ୍ଠୁ ଆଉ ଭଲ ଜିନିଷ କିଛି ନାହିଁ ସାର୍। ଆପଣ ଆଜି 10 ଟଙ୍କା ଇନକମ୍ କରୁଛନ୍ତି, କାଲି 1000 ଟଙ୍କା ନିଶ୍ଚିତ ହେବ, ଯଦି ଆପଣଙ୍କର ମାନେ ସଚ୍ଚୋଟତା ଥିବ ମାର୍କେଟରେ, ଯଦି ଲୋକଙ୍କ ପ୍ରତି ବିଶ୍ୱାସ ସେତିକି ଥିବ, ଆପଣ ମିଛ କହୁନଥିବେ, ଠକୁ ନଥିବେ କାହାକୁ, ତାହେଲେ ନିଶ୍ଚିତ ଆପଣ ବଢ଼ିବେ। ମୋର ସମୟ ଥିଲା, ମୁଁ 10 ଟଙ୍କା ବି ମୋ ପାଖରେ ନଥିଲା। ଆଜି କିଏ 1000 ଟଙ୍କା ମାଗୁଛି, 10,000 ଟଙ୍କା ମାଗୁଛି, ଆମେ ତାକୁ ସାହାଯ୍ୟ କରିପାରୁଛୁ, ଆମେ ଦେଇପାରୁଛୁ। ଆମ ଗାଁ ଏଇଠି ପାଖରେ ଆଜ୍ଞା, 40 କିଲୋମିଟର ଦୂର। କିଏ ମାଗୁଛି, ଫୋନ୍ କରି କହୁଛି, "ଭାଇ, ମୋ ପାଖରେ ଆଜି ପଇସା ନାହିଁ, ମୁଁ 4 ଦିନ ପରେ ଦେଇଦେବି, ମୋତେ 10,000 ଟଙ୍କା ଦିଅନ୍ତୁ, 20,000 ଟଙ୍କା ଦିଅନ୍ତୁ।" ଆମେ ଦେଇ ଦେଉଛୁ ବିନ୍ ମାନେ ତା ମାନେ ନୁହେଁ ଯେ ଇଣ୍ଟରେଷ୍ଟ ନେଇକି ନା, ତୁ ଖର୍ଚ୍ଚ, ତୋ କାମ ଚଳେଇକି ମୋ ପଇସାଟା ମୋତେ ଫେରେଇ ଦେବୁ, ଏମିତି ବି ଦେଇପାରୁଛୁ। ତେଣୁ ନିଶ୍ଚିତ ସାର୍ ହେବ। ବିଜନେସ୍ ଗୋଟେ ଏମିତି ଜିନିଷ, ଆପଣ ଆଜି ଛୋଟ ଅଛନ୍ତି, କାଲି ନିଶ୍ଚିତ ବଡ଼ ହେବ। ବ୍ୟବସାୟ କଥା ଭାବିଦେଲେ ସମସ୍ତଙ୍କୁ ଡର ଲାଗେ ଯେ ବହୁତ ଟଙ୍କା ଦରକାର ଆଉ ପ୍ରତିଦ୍ୱନ୍ଦ୍ୱୀ ବି ବହୁତ ଅଛନ୍ତି। ଏବେ ଜଣେ ଯିଏ ନୂଆ କରି ବ୍ୟବସାୟ ଆରମ୍ଭ କରିବ କି କୌଣସି ଗୋଟେ ଛୋଟ ବା ଲଘୁ ଉଦ୍ୟୋଗ ଆରମ୍ଭ କରିବ, ତା ପାଇଁ କେତେ ଟଙ୍କା ଆବଶ୍ୟକତା ରହିବ ଏବଂ ସେ ପ୍ରଥମେ କ'ଣ କରିବ? ପୁଞ୍ଜି କଥା ଆପଣ କହିଲେ, ମୁଁ କହିଲି ଆପଣଙ୍କୁ, ଯେତେବେଳେ ଦିଲ୍ଲୀରୁ ଫେରିଥିଲି, ସେତେବେଳେ ତ ମୋ ପାଖରେ ପୁଞ୍ଜି କିଛି ନଥିଲା। ଯେତେବେଳେ ଏ ସଂସ୍ଥା ଆରମ୍ଭ କଲି, ସେତେବେଳେ ଆକାଉଣ୍ଟ ଖୋଲିବା ପାଇଁ କମ୍ ସେ କମ୍ 10,000 ଟଙ୍କା ବି ନଥିଲା। ଆମେ ତ ଟେବୁଲ୍ ଚେୟାର କେମିତି ଗୋଟେ ଆରେଞ୍ଜ କରି କରେଇଲୁ, କିନ୍ତୁ ସେ 10,000 ଟଙ୍କା ନଥିଲା କି ମୁଁ ଗୋଟେ ଆକାଉଣ୍ଟ ଖୋଲିକି, କରେଣ୍ଟ ଆକାଉଣ୍ଟ ଖୋଲି ମୋ ସଂସ୍ଥାକୁ ଚଲେଇବି। ଯାହା ହଉ, ବହୁତ ସାଙ୍ଗକୁ ବି ସେଦିନ ସେତେବେଳେ ମାଗିଛି, କିନ୍ତୁ ପ୍ରାୟ ସେମାନେ କେହି ବିଶ୍ୱାସ କଲେନି। ଏକ ତ ମୁଁ ଓଡ଼ିଶାରେ ନ୍ୟୁ, ତାପରେ 10,000 ଟଙ୍କା ସେତେବେଳେ ମୋ ପାଇଁ ଲାଗୁଥିଲା 10 ଲକ୍ଷ। କାରଣ 10,000 ଟଙ୍କା ଯାହାକୁ ମାଗିଲେ ବି ମନା କରିଦେଲେ। ଯାହା ହଉ, ବହୁତ କଷ୍ଟରେ ଗୋଟେ ସାଙ୍ଗ ମୋତେ 10,000 ଟଙ୍କା ଦେଲେ। ପ୍ରଥମ ସେ 10,000 ଟଙ୍କାରୁ ଷ୍ଟାର୍ଟ ହେଲା କାମ। ଗୋଟେ ଆକାଉଣ୍ଟ ଖୋଲା ହେଲା, ପ୍ରଥମ ଡିଡି ଆସିଲା, ଯାହା ହଉ 3 ଲକ୍ଷ ନା 4 ଲକ୍ଷ ଡିଡି ଆସିଥିଲା। ସେଇ ଡିଡିରୁ ଆମେ କାମ ଷ୍ଟାର୍ଟ କଲୁ। ଆପଣ କହୁଛନ୍ତି ଓଡ଼ିଶାରେ ମହିଳାମାନଙ୍କ ପାଇଁ ହେଉ, ଯୁବକମାନଙ୍କ ପାଇଁ ହେଉ, ବିଭିନ୍ନ ପ୍ରକାରର ଉଦ୍ୟୋଗ ପାଇଁ ଆପଣ ମେସିନ୍ ଯୋଗାଇ ଦେଉଛନ୍ତି। ଏବେ କେତେ ପ୍ରକାରର ମେସିନ୍ ଆପଣ ଯୋଗାଇ ଦେଉଛନ୍ତି ଏବଂ ସେମାନେ ଯେଉଁମାନେ ମେସିନ୍ ନେଉଛନ୍ତି, ତାଙ୍କୁ କି ପ୍ରକାର ସାହାଯ୍ୟ କରୁଛନ୍ତି? ଦେଖନ୍ତୁ, ମେସିନ୍ ତ ବହୁତ ପ୍ରକାର ଅଛି ଆଜ୍ଞା। ଆମେ କରିବି ଆପଣଙ୍କର 30ଟା ଆଇଟମ୍ ଉପରେ, ମେସିନ୍ ଉପରେ କାମ କରୁଛୁ। 30ଟା ଆଇଟମ୍, ଯେମିତି ଆପଣଙ୍କର ଛୋଟ ପ୍ରୋଜେକ୍ଟ, ମହିଳା, ସ୍ପେସିଆଲି ମହିଳାମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରାଇବୁ, ତା ଉପରେ ଜ୍ୟାଦା ବେଶୀ ଫୋକସ୍ କରୁଛୁ। ଅଛି ମହିଳାମାନଙ୍କ ପାଇଁ ଆପଣଙ୍କର ପେପର ପ୍ଲେଟ୍, ଅଗରବତୀ, ବଡ଼ି, ପାପଡ଼, ମିକ୍ସଚର ମେସିନ୍, ଆଚାର କରିବା ପାଇଁକି, ବେକେରୀ ଆଇଟମ୍ କରିବା ପାଇଁ ସବୁ ଛୋଟ ବଡ଼ ମେସିନ୍ ଅଛି। ଯେକୌଣସି ଆପଣ ଇଣ୍ଡଷ୍ଟ୍ରି କରିବେ, 50,000 ଟଙ୍କାରେ ଲଗେଇଲେ ବି ଇଣ୍ଡଷ୍ଟ୍ରି ଶୁରୁ ହେଇଯିବ, ଆଉ 50 କୋଟି ଟଙ୍କା ଲଗେଇଲେ ବି ତଥାପି କମ୍ ପଡ଼ିବ। ତେଣୁ ଛୋଟ ପ୍ରୋଜେକ୍ଟଟା ତାଙ୍କୁ ଆମେ କହୁଛୁ। ପ୍ରତି ଜାଗାରେ, ପ୍ରତି ବ୍ଲକରେ ବି ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ ବି ଛୋଟ ଛୋଟ କରାଉଛୁ। ଲୋକମାନେ କେମିତି ଜାଣିବେ, କେଉଁ ଲୋକ ଜାଣିନାହାନ୍ତି ପିଏମ୍ଜିପି ସ୍କିମ୍ କ'ଣ, କେନ୍ଦ୍ର ସରକାରଙ୍କର ଗୋଟେ ସବସିଡ଼ି ସ୍କିମ୍, କେହି ଜାଣିନାହାନ୍ତି। ତାଙ୍କୁ ଆମେ ସେ ବିଷୟରେ ଆୱାରନେସ୍ ବି କରାଉଛୁ। ଆୱାରନେସ୍ କରେଇକି ତାପରେ ତାଙ୍କୁ ଅଛି କେମିତି ଲୋନ୍ ପ୍ରୋଭାଇଡ଼ ହେବ, କ'ଣ ହେବ, ତାଙ୍କୁ ସେ ବିଷୟରେ କହୁଛୁ। ବହୁତ ଲୋକଙ୍କର ଡର ଥାଏ ଯେ ଆମେ ମେସିନ୍ଟା କିଣିଦେବୁ, ତାପରେ ଯଦି ସେଇଟା ଖରାପ ହେଲା, ତାକୁ କେମିତି ତାକୁ ସର୍ଭିସ୍ ଯୋଗାଇ ଦିଆଯିବ? ଆଫ୍ଟର ସେଲ୍ସ ସର୍ଭିସ୍ ଯେଉଁ ଥାଏ, ଆପଣ କେମିତି ସେମାନଙ୍କୁ ଯୋଗାଇ ଦେଉଛନ୍ତି? ସାର୍ ଦେଖନ୍ତୁ, ସେଇ ଭରସା ତାଙ୍କୁ ଦେବାକୁ ପଡ଼ୁଛି। ଗୋଟେ ମୟୂରଭଞ୍ଜ ଗୋଟେ କଷ୍ଟମର ମେସିନ୍ ଆମଠୁ ନେଲେ କି ରାୟଗଡ଼ାରେ ଆମେ ମେସିନ୍ ଦେଇଛୁ ଫ୍ଲାଇଆସ୍ ବ୍ରିକ୍ସ, ଆମ ଭରସାରେ ସିଏ 2 କୋଟି ଟଙ୍କା ଲଗେଇଛନ୍ତି, କେବଳ ଆମରି ଭରସାରେ। କାହିଁକି 2 କୋଟି ଟଙ୍କା କେଉଁଥିପାଇଁ ଲଗେଇଲେ? ମେସିନ୍ ମାନେ ଇଣ୍ଡଷ୍ଟ୍ରିର ମେନ୍ ହିରୋ ହେଉଛି ମେସିନ୍। ଯଦି ଆମଠୁ ଜଣେ ମେସିନ୍ ନେଲେ, ସେ ସେତିକି ଭରସା ନ କରିବେ, ସେ 2 କୋଟି ଟଙ୍କା ଲଗେଇବେନି ସାର୍। ତଥାପି କରୋନା ସମୟରେ ଏତେ ପ୍ରୋବ୍ଲେମ୍ ଥାଇକି ମଧ୍ୟ, ମେସିନ୍ ପ୍ରୋବ୍ଲେମ୍ ହେଲା, ତଥାପି ଆମେ ଟ୍ୟାକ୍ସି କରିକି ନିଜ ହାତରୁ ପଇସା ଖର୍ଚ୍ଚ କରି 30 20-30 ହଜାର ଟଙ୍କା ତାଙ୍କୁ ସର୍ଭିସ୍ ଦେଇଛୁ। ସେଥିପାଇଁ ମୁଁ ଭାବୁଛି ସର୍ଭିସଟା ହେଉଛି ମେନ୍ ପାର୍ଟ। ସର୍ଭିସ୍ ଯୋଗୁଁ ଆମ ସଂସ୍ଥା ଚାଲିଛି ଆଉ ଲୋକ ବିଶ୍ୱାସ ବି ସାର୍ କରୁଛନ୍ତି। ଆଗରୁ ଯେତେବେଳେ ନୂଆ ସଂସ୍ଥା କରିଥିଲୁ, ସେତେବେଳେ ଲୋକଙ୍କ ବିଶ୍ୱାସ ନ ହେଉନଥିଲା। ଏବେ କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଓଡ଼ିଶାରେ ଆପଣଙ୍କ ପରି ବହୁତ ସଂସ୍ଥା ରହିଛନ୍ତି ଆଉ ଲୋକମାନଙ୍କୁ ବହୁତ ଲୋଭନୀୟ ଅଫର୍ ବି ଦେଉଛନ୍ତି। ଗୋଟେ ଲୋକ ଯିଏ ଆସିବ, ଆପଣଙ୍କ ସଂସ୍ଥାକୁ କାହିଁକି ଆସିବ? ସାର୍ ଦେଖନ୍ତୁ, ସର୍ବପ୍ରଥମେ ଆମେ ଯେତେବେଳେ ଆମେ ମନରେ ଏତିକି ଆସିଲା, ବିଜନେସ୍ ଆମେ କରିବା, କେମିତି କରିବା। ବିଜନେସ୍ ତ ଖାଲି ପଇସାରେ ହେଇଯିବନି, ବିଜନେସ୍ ପାଇଁ ବ୍ୟବହାର ବି ଦରକାର। ତେଣୁ ବହୁତ କଷ୍ଟମର ଏଠିକି ଆସନ୍ତି। ଯେତେବେଳେ କଥାବାର୍ତ୍ତା ଆସି ଏଣ୍ଟ୍ରି କରନ୍ତି, ଏବେ ବି ସାର୍ ଆସୁଛନ୍ତି କଷ୍ଟମର। ଆମଠୁ ହାଇ ଫାଇ ଲୋକ ବି ଆସୁଛନ୍ତି, ପଇସାବାଲା ବି। ସେମିତି ଦେଖିଲା ବେଳେ ହାଇଟ୍ ଫାଇଟ୍, ମୋର ତ ଛୋଟ ହାଇଟ୍, କିନ୍ତୁ ବହୁତ ହାଇଟ୍ ବି, ଏମିତି ଲୋକ ବି ଆସୁଛନ୍ତି। ଭିତରେ ପଶିକି ଦେଖୁଛନ୍ତି, ତାଙ୍କ ମନରେ ଆସୁଛି, ନାଇଁ, ଇଏ କିଛି କ'ଣ ଆମକୁ କହିବ, ଇଏ ଛୋଟ ପିଲା ଭଳିଆ ଦେଖାଯାଉଛି। କିନ୍ତୁ ଯେତେବେଳେ ଯାଉଛନ୍ତି, ସେ ତାଙ୍କ ତରଫରୁ କହିକି ଯାଉଛନ୍ତି, ସାର୍, ଚାରି ପାଞ୍ଚ ଜାଗା ବୁଲିକି ଆସିଲୁ, କିନ୍ତୁ କେହି ଆମକୁ ସାଟିସ୍ଫାଏ କରିପାରିଲେନି। ଆପଣ ଯାହା ହଉ ଗୋଟେ ଯେକୌଣସି ଜିନିଷ ପଚାରିଲେ ବି ଆପଣଙ୍କୁ ଯାହା ଜାଣିଛନ୍ତି ଆମକୁ ଭଲକି ବୁଝେଇଲେ। ତେଣୁ ସେଇଟା ହେଉଛି ବଡ଼ କଥା ସାର୍, ଲୋକଙ୍କର ବିଶ୍ୱାସ ଦରକାର। ପ୍ରଥମ କଥା ଆପଣ କହିଲେ ଯେ ହେଉଛି ଆମଠୁ କାହିଁ ନେବେ ମେସିନ୍, ସେଥିର ବି ବହୁତ କାରଣ ଅଛି। କାହିଁକିନା ବହୁତ ଲୋକ ବି ମେସିନ୍ ଦେଉଛନ୍ତି, କିନ୍ତୁ ମେସିନ୍ ଦେଲା ପରେ ବି ଏକ ତ ମିଛ ସତ କହିକି 10 ଟଙ୍କାର ଜିନିଷ 50 ଟଙ୍କାରେ ବିକୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ସେ ମେସିନ୍ ଦେଲା ପରେ, ପ୍ରଥମ କଥା ହେଉଛି ମେସିନ୍ ଆପଣ ଦେଇଦେବେ ଗୋଟେ କଷ୍ଟମରକୁ, ତାକୁ ମେସିନ୍ ବିଷୟରେ ସେ ଜାଣିନାହାନ୍ତି କିଛି, ତାଙ୍କୁ ସର୍ଭିସ୍ ନିହାତି ଦରକାର। ସେ ସର୍ଭିସ୍ ସପୋର୍ଟଟା ଆମେ ପ୍ରଥମ ଦେଖୁଛୁ। ମେସିନ୍ ଦେଲା ପରେ ମେସିନ୍ର ଇନଷ୍ଟଲେସନ୍, ତାକୁ ଟ୍ରେନିଂ, ତାର ପ୍ରତି ଯେବେ ବି ଗୋଟେ କଷ୍ଟମର ଫୋନ୍ କଲେ ତାଙ୍କୁ କେଉଁ ପ୍ରକାର ଆମେ ସର୍ଭିସ୍ ଦେଇପାରିବା, ଯେମିତି ଆମ ଯୋଗୁଁ ତାଙ୍କ କାମ ଯେମିତି ହାମ୍ପର ନ ହେଉ, ସେଥିପାଇଁ ଆମେ ମେନ୍ ପାର୍ଟ ଧରିଛୁ ସାର୍, ସର୍ଭିସ୍। ମୁଁ ଭାବୁଛି ସର୍ଭିସ୍ ଯୋଗୁଁ ଆମର କଷ୍ଟମର ବେସ୍ ବଢ଼ୁଛନ୍ତି। ଓଡ଼ିଶାର କୋଉ କୋଉ ପାର୍ଟରେ ଆପଣ ଦେଇପାରିବେ? ସାର୍ ଦେଖନ୍ତୁ, ଓଡ଼ିଶା, ଅଲ୍ ଓଡ଼ିଶାରେ ଲଗଭଗ ପ୍ରତି ଜିଲ୍ଲାରେ, ଆପଣଙ୍କର ସେପଟେ ବାଲେଶ୍ୱର ଦୀଘାକୁ ଲଗେଇ ଆପଣଙ୍କର ସମ୍ବଲପୁର, କୋରାପୁଟ, ମୟୂରଭଞ୍ଜ, ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ମେସିନ୍ ଯାଇଛି ଆଉ ବହୁତ ପ୍ରକାର ମେସିନ୍ ମଧ୍ୟ ଯାଇଛି। ଏବେ ବି ଏମିତି ବହୁତ ସଂସ୍ଥା ଅଛନ୍ତି, ଯେଉଁମାନେ ଅଳ୍ପ ଦିନ ପାଇଁ ଗଢ଼ି ଉଠନ୍ତି, ଲୋକଙ୍କୁ ମେସିନ୍ ବିକି ଦିଅନ୍ତି, ଲୋକ ଆସିଲା ବେଳକୁ ସେଇ ସଂସ୍ଥା ଆଉ ନଥାଏ। ପ୍ରୀତି ଏଣ୍ଟରପ୍ରାଇଜରୁ ଯିଏ ମେସିନ୍ କିଣିବ, ସେ କେମିତି ବିଶ୍ୱାସ କରିବ ଯେ ଆପଣ ତାକୁ ଠିକ୍ ସେବା ଯୋଗାଇ ଦେବେ ବୋଲି? ବିଲକୁଲ ସାର୍, ଠିକ୍ କଥା କହିଛନ୍ତି ଆପଣ। ଏମିତି ବି ହେଉଛି, ଆମ ସାମ୍ନାରେ ବି ହେଇଛି। କାହିଁକିନା ବହୁତ ଜାଗାରେ ଏମିତି ସଂସ୍ଥା ନୂଆ ଖୋଲିଛି, ଆମ ସାମ୍ନାରେ ବି। ଆମେ ବି 6 ବର୍ଷ ଭିତରେ ବହୁତ ସଂସ୍ଥା ଆମେ ଦେଖିଛୁ କି ଆଜି ଖୋଲିଗଲା କି ବ୍ୟାଙ୍କ ଲୋନ୍ କରିକି ହେଉଛି, ବ୍ୟାଙ୍କ ଯେଉଁ ଯେଉଁମାନେ କୋଟେସନ୍ ଦେଇଦେଲେ ତାଙ୍କୁ, ବ୍ୟାଙ୍କକୁ 10 ଲକ୍ଷ 20 ଲକ୍ଷ ଟଙ୍କା ପଳେଇ ଆସିଲା, ହେଉଛି ସେ ତାକୁ ବନ୍ଦ ବାନ୍ଦ କରିକି ପଳେଇଲେ। କିନ୍ତୁ ସାର୍, ଆମର ସେ ଲକ୍ଷ୍ୟ ନୁହଁ ନା। ଆମର ଲକ୍ଷ୍ୟ ଥିଲା, ଆମ ଲକ୍ଷ୍ୟ ପଇସା ଉପରେ ନଥିଲା ସାର୍। ମୁଁ ଏତେ ପଇସା ଇନକମ୍ କରିବି, ଏତେ ବଡ଼ ଲୋକ ହେବି, ସେ ଲକ୍ଷ୍ୟ ନଥିଲା ନା। ମୋର ଲକ୍ଷ୍ୟ ଥିଲା କି ଲୋକ ସମ୍ପର୍କ ବଢ଼ିବ, ଗରିବ ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି। ଆମେ ଯେଉଁଠି ଚାକିରି କରିଥିଲୁ, ସେ ଜିନିଷ ଦେଖିଥିଲୁ ସେଠି କି ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି। ସେ ଜିନିଷ ଯେମିତି ଗୋଟେ କୌଣସି କଷ୍ଟମର ସାଙ୍ଗରେ ନ ହେଉ। ଆଉ ସାର୍, ଏପର୍ଯ୍ୟନ୍ତ ବି ଆମ ଷ୍ଟାଫଙ୍କ ସାଙ୍ଗେ ମିଶିବେ ଆପଣ, ଯେକୌଣସି ଷ୍ଟାଫ୍ ସାଙ୍ଗରେ ଆପଣ ମିଶିବେ, କାହାରି ଏମିତି ମନରେ ନାହିଁ କି ଆପଣଙ୍କୁ କି ଗୋଟେ କଷ୍ଟମର ଆସିଛନ୍ତି, ନୂଆ କଷ୍ଟମର, ଆଇଦର ସିଏ ଗରିବ ହେଉ, ବଡ଼ ଲୋକ ହେଉ କି ପଶ୍ଚିମ ଓଡ଼ିଶାର ଲୋକ ହେଉ, କି ଠକାମି କଥା କହିଦେବେ, ମିଛ କଥା କହିଦେବେ, ସେସବୁ ଜିନିଷ ନାହିଁ। ସେ ଲକ୍ଷ୍ୟ ସାର୍ ନଥିଲା। ସେଥିପାଇଁ କି ଆଜି ସଂସ୍ଥା ଆଜି ଆମର ଏ ସ୍ଥଳରେ ପହଞ୍ଚିଛି। ଯେମିତି ଆପଣ ଶୁଣୁଥିଲେ, ମନରେ ବିଶ୍ୱାସ ଦରକାର ଆଉ ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନ ଆପଣଙ୍କୁ ଶୋଇବାକୁ ଦେବନି। ଆପଣ ପରିଶ୍ରମ କରିଚାଲିଥିବେ, ସଫଳତା ନିଶ୍ଚୟ ପାଇବେ। ତାର ଉଦାହରଣ ହେଉଛନ୍ତି ତ୍ରିଲୋଚନ ସାହୁ, ଯିଏ କହୁଛନ୍ତି ଯୁବ ଉଦ୍ୟୋଗୀ ଆଗକୁ ଆସନ୍ତୁ, ଓଡ଼ିଶା ଆଗକୁ ବଢ଼ୁ। ରହିଲି, ନମସ୍କାର।